ପୁରାପୁରି ଠେଲା ପେଲାର ସ୍ଥିତି ଉପୁଜୁଛି ଏବଂ କେଉଁଠି ନା କେଉଁଠି ଯେ ଏଇ ଯେଉଁ ସ୍ଥାନକୁ ପୁରାପୁରି କ୍ଲିଅର କରିବା ଦରକାର ଏବଂ ତା ସହିତ ଯେଉଁ ସ୍ଥାନ ଦେଇକରି ସେବାୟତ ମାନେ ଯାଉଛନ୍ତି ନୀତିକାନ୍ତି କରିବା ପାଇଁ, ସେ ସ୍ଥାନକୁ ଗୋଟେ ସ୍ୱତନ୍ତ୍ର ବାଟ କରିବା ଦରକାର। କାରଣ ଯେଉଁମାନେ ସେବାୟତ ମାନେ ନୀତିକାନ୍ତି କରିବାକୁ ଯାଉଛନ୍ତି, ସେମାନେ ଏ ଜାଗାରେ ଛୁଆଁ ହେଇଯିବେ। କାରଣ ନୀତିକାନ୍ତି କରିବା ପୂର୍ବରୁ ଯେଉଁ ପାଟ ମୁକୁଟ ପିନ୍ଧିକିରି ଆସିଥିବେ, ସେମାନେ ଛୁଆଁ ହେଇଯିବେ। ତେଣୁ ସେମାନଙ୍କ ପାଇଁ ମୋର ପୋଲିସ ପ୍ରଶାସନକୁ ଗୋଟିଏ ନିବେଦନ, ସେବାୟତ ମାନେ ଯେଉଁ ଯାତାୟାତ କରିବେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବାଟ, ଯେଉଁମାନେ ଡ୍ୟୁଟିରତ କାର୍ଯ୍ୟରତ ରହୁଛନ୍ତି କର୍ମଚାରୀ, ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବାଟ ଏବଂ ତା ସହିତ ଯେଉଁ ଭିଆଇପି ମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ବାଟ ଏବଂ ସାଧାରଣ ଭକ୍ତମାନଙ୍କୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ମଧ୍ୟ ବିଶେଷ କରି ଧ୍ୟାନ ଦେବା ଦରକାର। ତ୍ୱରାନ୍ୱିତ ଅର୍ଥ ଯେ ମାନେ ନୀତିକାନ୍ତି ଅନୁସାରେ କିଭଳି ଭାବେ ସେମାନଙ୍କୁ 22 ପାହାଞ୍ଚ ଭିତରେ ପ୍ରବେଶ କରାଇବେ ଏବଂ 22 ପାହାଞ୍ଚରେ ପ୍ରବେଶ କରିବା ପରେ କ'ଣ ଆପଣମାନେ ଆସୁଛନ୍ତି, ଛୁଆଁଛୁତି ହେଇଯାଉଥିବେ? ଆଉ କ'ଣ କରିବେ ଆଜ୍ଞା, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଆଉ ସବୁ ଅରାଜକତା କରିକି ଖାଉଛନ୍ତି। ଆଉ କ'ଣ, ଏଇଟା 24 ବର୍ଷ ସରକାର। ସ୍ୱତନ୍ତ୍ର ଭାବେ ଗୋଟେ ବ୍ୟବସ୍ଥା କରାଯିବା ଦରକାର। କିଛି ବ୍ୟବସ୍ଥା କିଛି ନାହିଁ ଆଜ୍ଞା, କହିଲେ ବନ୍ଧା ହବ। ପିଢ଼ି ପିଢ଼ି ଇଏ ଶୁଣୁଛନ୍ତି ଯେ ଆମେ କହୁଥିଲୁ, ଜଣେ ବରିଷ୍ଠ ସେବକ ସେ ଯେତେବେଳେ ଆସୁଥିଲେ ଏଠି ଧକ୍କା ପେଲାରେ ଆସୁଥିଲେ। ତେଣୁ ଏସବୁ ବ୍ୟବସ୍ଥା କରାଯିବା ଦରକାର, ସ୍ୱତନ୍ତ୍ର ବାଟ କରାଯିବା ଦରକାର ଏବଂ ସ୍ୱତନ୍ତ୍ର ବାଟ କରାଗଲେ ସୁବିଧାରେ ଦର୍ଶନ କରିବେ। ଏବେ ଆମେ ଦେଖିବାକୁ ଯାଉଛୁ ପୂଜା କିଭଳି ଭାବେ ଗୋପାଳ ବଲ୍ଲଭ ଯେହେତୁ ଚାଲିଛି, ଗୋପାଳ ବଲ୍ଲଭ ସମୟରେ କେମିତି ଭକ୍ତମାନେ ଏବେ ଲମ୍ବା ଧାଡ଼ିରେ ହିଁ ରହିବେ ଏବଂ ଲମ୍ବା ଧାଡ଼ି ଆପଣଙ୍କୁ ମୁଁ ଦେଖେଇବି ପୁରା ମାର୍କେଟ ଛକ ପର୍ଯ୍ୟନ୍ତ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ, ମାର୍କେଟ ଛକ ପର୍ଯ୍ୟନ୍ତ ଏ ଲମ୍ବା ଧାଡ଼ି ଲାଗିଛି। ଯେଉଁ ସାମିଆନା ଦେଖାଯାଉଛି ଦୂରରେ, ସେ ଦୂରରେ ଯେଉଁ ସାମିଆନା ଦେଖାଯାଉଛି ସେ ପର୍ଯ୍ୟନ୍ତ ପୁରାପୁରି ଭିଡ଼ ଲାଗିଛି ଏବଂ 1 ଘଣ୍ଟା ଧରି ଏବେ ଦର୍ଶନ ବନ୍ଦ ରହିବ ଏବଂ ଯେତେବେଳେ ଦର୍ଶନ ବନ୍ଦ ରହିବ ସେ ସମୟରେ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଦିଆଯିବ ନାହିଁ। ଏଠାରେ ପୋଲିସ କଣ୍ଟ୍ରୋଲ ରୁମ୍ ମୁଁ ଦେଖେଇବାକୁ ଚାହିଁବି, ପୁରା କଣ୍ଟ୍ରୋଲ ରୁମ୍। ଏଠି ଯେଉଁ ସିସିଟିଭି ରହିଛି ସେ ସିସିଟିଭି ସର୍ଭେଲାନ୍ସରେ ହିଁ କଣ୍ଟ୍ରୋଲ କରାଯାଉଛି। କିଭଳି ଭାବେ କଣ୍ଟ୍ରୋଲ କରି ଆପଣମାନେ ଛାଡ଼ୁଛନ୍ତି ଭିତରକୁ, କିଭଳି ଭାବେ? ଆମେ ଭିତରେ କ୍ରାଉଡ଼ ଦେଖିଲା ପରେ, ଭିତରେ କ୍ରାଉଡ଼ ନର୍ମାଲ ହେଲା ପରେ ଆମ ବାହାର କ୍ରାଉଡ଼କୁ ଆମେ ରେଗୁଲେଟ୍ କରିକି ଧୀରେ ଧୀରେ ଛାଡ଼ୁଛୁ ଆମେ। ଏବେ ଗୋପାଳ ବଲ୍ଲଭ ଚାଲିଛି। ଗୋପାଳ ବଲ୍ଲଭ ପିଙ୍ଗା ଭିତରେ ବର୍ତ୍ତମାନ ଦର୍ଶନ କଲେ ମା ମାନେ ଦର୍ଶନ କରିପାରିବେନି। ତେଣୁକରି ଭିତରେ ବି ଲୋକ ଯେଉଁ ଅଛନ୍ତି, ଯେଉଁମାନେ ଦର୍ଶନ ନ କରିପାରୁଛନ୍ତି ସେମାନେ ଅଛନ୍ତି, ସେମାନେ ଦର୍ଶନ କରିଗଲା ପରେ ପୁଣି ଏଇ ଗୋଟେ ବଡ଼ କଥା, ଏଇ ଯେଉଁ ଭକ୍ତମାନଙ୍କୁ ଶେଷରେ ମୁଁ ଦେଖିବାକୁ ଚାହିଁବି, ଏ ଭକ୍ତମାନେ ଯେ ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଶେଷ ହୋଇନାହିଁ ଏଇଭଳି ଭାବେ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେବେ। ଦଫା ଦଫା କରି ଭଲ୍ଭ ସିଷ୍ଟମରେ ହିଁ ଛଡ଼ାଯାଉଛି ଏବଂ ଭକ୍ତମାନେ ଯେତେବେଳେ ଭିତରେ ରହିଥିବା ଭକ୍ତମାନେ ଯେତେବେଳେ ଗୋପାଳ ବଲ୍ଲଭ ଦର୍ଶନ କରିପାରିବେ, କରିସାରିବେ, ତାପରେ ହିଁ ଏ ଭକ୍ତମାନଙ୍କୁ ଏଇ ଯେଉଁ ସିଂହଦ୍ୱାର ସମ୍ମୁଖ ଭାଗରେ ଭକ୍ତ ରହିଛନ୍ତି ସେମାନଙ୍କୁ ଛଡ଼ାଯିବ। ତେଣୁ ଆମେ ନିଶ୍ଚିତ କହିପାରିବା ସୁବନ୍ଦୋବସ୍ତ କରାଯାଉଛି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଉଛି।